ଏତେ ଦିନ ହେଲା ଚମ୍ପିନାନୀର ଫୋନ କି ନାହିଁ କିଛି ତ ନାହିଁ। ଯୋଉ ଦିନରୁ ଏସିକି ଯାଇଛି ଯେ ଯାଇଛି, ଯାଇ ଟିକେ କଲ୍ କର। ହ୍ୟାଲୋ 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 ଚମ୍ପିନାନୀ, ତୋର ଆଉ କ'ଣ କୋଉ ଦେଖା ନାହିଁ? ନା ମୁଁ ଦେଖିବାକୁ ଲାଜ ଲାଗୁଛି। ଯାହା କ'ଣ ନାହିଁ ସବୁବେଳେ ଖାଲି କଦମ କ'ଣ ଫୁଟିଛି, କ'ଣ ଫୁଟିଲା ଭଳିଆ ଫୁଟିଛି। ହଁ ଲୋ ନାନୀ, ହ୍ୟାଲୋ ନାନୀ, ସୁଭଦ୍ରା ପଇସା ଆସିଲାଣି କି? ଆଲୋ ତୁ ମୋବାଇଲ ଦେଇଦେଲୁ, ଭଲ। ମୋର ଯୋଉ ପଇସା ଆସିଲା ଝୁନିଆ ତୋର ସାରିଦେଲେ କିଣିଦେଲେ। ସାବିତ୍ରୀ, ସାବିତ୍ରୀ, ଇଏ କେତେବେଳେ ଡାକିଲେଣି ଟିକେ ଶୁଣ। ଏ ଘଡ଼ିକେ କ'ଣ ଚମ୍ପିନାନୀ ସହ କଥା ହଉଛି? ଟିକେ ଶୁଣ, ପରେ କଥା ହବ। ଚମ୍ପିନାନୀ ଭାଇ ଆଡ଼େ ଡାକିଲେଣି, ରାତିରେ କଥା। ତମେ ବୁଝିଲ, ଫୋନଟା ଭିତରେ ସେମିତି ବସିଥା। କାଲି ବା ଅଷ୍ଟମୀ, ପ୍ରଥମ ଥର କରି ଜ୍ୱାଇଁଟା ଘରକୁ ଆସୁଛି। ତମେ ଜ୍ୱାଇଁ ଚର୍ଚ୍ଚା କରିବ ନା ନାହିଁ? ମଲା ଜ୍ୱାଇଁ ମୋ ଚର୍ଚ୍ଚା କରିବି କରିବ କି? ଶୁଣ, ଆଜି ସନ୍ଧ୍ୟାବେଳେ କ୍ଷମତା ଯିବା, ଝିଅ ଜ୍ୱାଇଁ ପାଇଁ କ'ଣ କିଣା ନେଇ ଆସିବ। ହଉ ହେଲା, ନଡ଼ିଆ ଟିକେ ଆଣିବା। ଏଣ୍ଡୁରି ପିଠା କରିବ, କ'ଣ ମନେ ଅଛି ତ? ଯାହା କୁହ ସାବିତ୍ରୀ, ତମ ହାତ ତିଆରି ଏଣ୍ଡୁରି ପିଠା, ଓହୋ ଯୋଉ ଆନନ୍ଦ। ହଉ ନିଅ, ହାତ ଦୁଇଟା କାମୁଡ଼ି ଖାଇଦିଅ। ତମର ଯୋଉ କଥା। ହଉ ଚାଲ ଚାଲ, ପୁଣି ମାର୍କେଟ ଯାଇ ପଳେଇ ଆସିଲା। Go, Eo. Ini lu mau ngasih. ସିଲାବେଳେ କିଛି ଅସୁବିଧା ହେଇଗଲା ତ? ନାଇଁ ବାପା, କିଛି ଅସୁବିଧା ହେଇନି। ଆଉ ବୋଉ କୁଆଡ଼େ ଗଲେ ବାପା? ସେ ରୋଷେଇ ଘରେ ଏଣ୍ଡୁରି ପିଠା କରୁଛି ବା। ବୋଉ ପିଠା କରୁଛି, ହଉ ମୁଁ ଯାଇ ଦେଖିଦେଇ ଆସିବା ବାପା। ହଉ ମା, ତମେ ଆସିଲ, ମୋ ହାତ ଦେଇ କ'ଣ ଦିଟା ଖାଇଦବ। ଆରେ ବାପା, ଜ୍ଞାନ, ଝୁନି, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା। ଦିଲ୍ଲୀରେ ଅଛ ଯେ ଅଛ, ବର୍ଷକୁ ଥରେ କି ଦୁଇଥର ଗାଁକୁ ଆସୁଛ। ଗାଁର ଖାଇବା ପରିବେଶ ବୁଝିଲ ବୋଉ, ଦିଲ୍ଲୀରେ ସ୍ୱଚ୍ଛତାକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ବାକି ରହିଲା ଖାଇବା, ସବୁ ଜିନିଷ ସେଠି ମିଳୁଛି, କିନ୍ତୁ ଗାଁର ପରିବେଶ ସେଠି କ'ଣ ମିଳିବ? ହଉ ହେଲା, ତମେ ଏଠି ବସିଥାଅ, ଯାଇ ପିଠା ଦିଟା ନେଇକି ଆସେ, ଗରମ ଗରମ ଦିଟା ଖାଇବ। ତୁ ବୋଉ ବସିଥା, ତୁ ଗାଈଟା ଖୋଲି ଯା ପିଠା ନେଇ ଆସେ। ବହୁତ ଟେଷ୍ଟି ହେଇଯିବ, ଯାହା କହିବ ଆପଣଙ୍କର ନିଜ ବହୁତ କରିପାରିବେ। ମୁଁ ଆଗରେ ଯାଇ ବସିଥିଲି। ତମେ ଏଠି ବସିଥାଅ, ମୁଁ ଆଉ ଦିଟା ପିଠା ନେଇ ଆସିବି। ତମେ ସେତିକି ଖାଉନ, ବାରିରେ ଆଣିଦେଲେ ଖାଇସାରିଲାଣି, ତମେ ଗୋଟେ ଭାତ ଖାଅ। କେତେ ବର୍ଷ ପରେ ମୁଁ ଶାଶୁର ଘରକୁ ଆସିଛି, ପୁଣି ଅଷ୍ଟମୀରେ ଏଣ୍ଡୁରି ପିଠା ଖାଇବି ନା କ'ଣ କରିବି? ନିଅ ବାପା, ଆଉ ଦିଟା ଖାଇଦିଅ। ଆଲୋ ମା ଚୁନି, କଲୁ ସେ ଲୁଗା ବ୍ୟାଗଟା ନେଇ ଆସିବୁ। କାଲି ବଜାର ଯାଇଥିଲୁ ଯେ ତୋ ପାଇଁ ଆଉ ଚଙ୍ଗ ପାଇଁ ଡ୍ରେସ୍ ଆଣିଛି, ମନକୁ ପାଉଛି କି ନାହିଁ ଟିକେ ଦେଖିଦେବୁ।
ହଉ ମୁଁ ନେଇ ଆସିବି। ବୋଉ ଆପଣଙ୍କ ଚଏସ୍ କ'ଣ ଖରାପ ହୁଏ? ଆପଣ ସବୁବେଳେ ମୋତେ ଆସନ୍ତି। ମୁଁ କେବେ ଆପଣଙ୍କ ଚଏସ୍ରେ ମନ ଖରାପ କରିଛି ବୋଉ ଲୁଗାଟା ଭଲ ହେଇଛି। ମୁଁ କିଛି ପାଣି ନଥିଲା କହୁଛି ଦେଖିକି ଆସନ କଲା କହିଗଲା। ତମେ ବୁଝିପାରୁଛ ମୋ ପାଖରେ ଅଛି। ପୁଅ ତମେ ଟଏଲେଟ୍ ଯିବ କି? ହଉ ଆସ ଆମ ବାଡ଼ି ପଟ କବାଟଟା ଖୋଲିଦିଏ। ମଶା ଗୁଡ଼ାକ ଆସୁଛନ୍ତି ତ କବାଟଟା ବନ୍ଦ କରିଦେଇଛି। ବାପା Ciro, କେତେ ତୁଚ୍ଛ ଏ ବାଡ଼ିର ଅଲଗା ପଚାଶଟା ପନିପରିବା ଚୋପାଠୁ ଆରମ୍ଭ କରି କାଚ ପ୍ଲାଷ୍ଟିକ କେତେ କ'ଣ ଏଠି ପଡ଼ିଛି ଗୋଡ଼ ରଖିବାକୁ ଜଣା ହେଲେ ଘରଟା ଏତେ ସଫାସୁତୁରା ରଖିଲେ କ'ଣ ଲାଭ ବାଡ଼ିଟା ଏତେ ଅସନା ପଡ଼ିଛି ଆଉ ଏମିତି ଉପରକୁ ଚକଚକ ହେଲେ ଛାଡ଼ ଗୋଡ଼ ପକାଇବାକୁ ଜଣା ନାହିଁ ତା ଗୁହ କଥା ବଢ଼ିଯାଇଛି ତା ମନ ଯେଉଁ ଝାଡ଼ା ହେଉଥିଲା ମୋତେ ଝାଡ଼ା ବସିବାକୁ ପଡ଼ିବ ସେଠି କ'ଣ କରି ଜୋର ଥିଲା ପେଟ ଏଣ୍ଡୁଟା ବାହାନା ଖାଇ କ'ଣ ଖାଇ ଆଜି ଲୋକମାନେ ଖାଇବା କଥା ଶାଶୁ ତ ଭଲ ପାଇବା ଦଉଛନ୍ତି ବୋଲି ଖାଉଛି ଗୋଟା ପକେଇବୁ ଦେଖିଲା କୋଉ ପକେଇବୁ ଶିଉଳି ପଡ଼ିଛି ଶଳା ଯୋଉଠି ଗୋଟା ପକେଇ ସେଇଠି ଭାଙ୍ଗିବ ଏ ମରିଗଲ ବୋଉ ତ ମାନେ କେତେବେଳେ ଝାଡ଼ା ଯାଇଛନ୍ତି ଆସିନାହାନ୍ତି ତ ଟିକେ ବାପାଙ୍କୁ ପଠେଇଲୁ। ହଉ ହଉ ଶୁଣୁଛ ଟିକେ ଗଲେ ଦେଖି ଆସିବ ଜଣିଆ ମାନେ ଝାଡ଼ା ଯାଇଛନ୍ତି। ଦେଖୁଛି ମୋତେ ଟିକେ ଝୁଣି ତମେ ଭଲ ପାଣି ବହୁତ ଦେହଟା ପିକ୍ଚର ସ୍ମେଲ୍ କରୁଛି ବହୁତ ସ୍ମେଲ୍ କରୁଛି ଯେଉଁ ଗନ୍ଧ ମୁଁ କଣ୍ଟ୍ରୋଲ କରିପାରୁନି ତମେ ଜଲ୍ଦି ପାଣି ତମେ ବାପା ବୋଉ ଗଲ ମୁଁ ଯାଉଛି। ହଉ ମା ହଉ। ଟିକେ ଶାଶୁ ମା ଆଉ ଶ୍ୱଶୁର ଡାକିବେ ତାଙ୍କ ଯେ ଭଲ ହେଇବ ଏଇ ମୋ ବାପା ବୋଉକୁ ଯଦି କିଛି କହିବ ତମ ଜୀବ ଟାଣି ଆଣିବ। ବୋଉ ଏ ବୋଉ ବାପା ଟିକେ ଆସିଲ। ବୋଉ ବାପା ତମମାନଙ୍କୁ ଗୋଟେ ଅନୁରୋଧ ସେ ଅନୁରୋଧଟା ହେଲା ତମେ ଟିକେ ପରିଷ୍କାରକୁ ଆପଣ ଚେଷ୍ଟା କର ଘର ଆଗରେ ଯେଉଁ ଡଷ୍ଟବିନ୍ଟା ଅଛି ଗ୍ରୀନ୍ କଲର୍ ବ୍ଲୁ କଲର୍ କାହିଁକି ଥୋଇଛି ସେଥିରେ ଅଳିଆ ପକେଇବ ନା ଏକଦମ ଚାରିଆଡ଼େ କ'ଣ କରୁଛ ନା ଅଳିଆ ପକାଉଛ ଆଉ ବୋଉ ଶୁଣି ରଖ ସରକାରଙ୍କର ବିଭିନ୍ନ ପ୍ରକାର ସ୍ୱଚ୍ଛତାକୁ ନେଇକି ସଚେତନ କରାଯାଉଛି ଆଉ ତାକୁ ତମେ ଆପଣ ଆଉ ଗୋଟେ କଥା ଶୁଣି ରଖ ଯଦି ତମେ ସ୍ୱଚ୍ଛତାକୁ ଆପଣେଇବନି ତାହେଲେ ମରଣ ଘରକୁ ଆସିବେ ଆଉ ତମ ସେ ଘର ଆଗରେ କ'ଣ ଥୁଆ ହେଇଛି ଓଦା ଆଣିବା ପାଇଁ ଅଲଗା ଡଷ୍ଟବିନ୍ ଆଉ ଶୁଖିଲା ଆଣିବା ପାଇଁ ଅଲଗା ଡଷ୍ଟବିନ୍ ଆଉ ସକାଳୁ ପ୍ରତିଦିନ ମ୍ୟୁନିସିପାଲିଟି ବାଜାରରେ ଆସି ଘର ସାମ୍ନା ଲାଗୁଛି ସେଇ ଅଳିଆ ଗାଡ଼ିରେ ତମେ ଅଳିଆ ପକାଅ ଆଉ ଶୁଣି ରଖ ବାପା ବୋଉ ଏ ବର୍ଷ ସରକାରଙ୍କର
ସ୍ୱଚ୍ଛତା ଅଭିଯାନ ହେଉଛି। ଆଉ ଏ ସ୍ୱଚ୍ଛତା ଅଭିଯାନରେ ମୋର ମଧ୍ୟ ହେଉଛି ସ୍ୱଭାବ ସ୍ୱଚ୍ଛତା ଆଉ ସଂସ୍କାର ହଉ ବାପା ତୁମ କଥା ରଖିବୁ ଆଉ ଇଆଡ଼େ ସିଆଡ଼େ ଅଳିଆ ପକେଇବୁ ନାହିଁ। ହଉ ବାପା, କହିଲାକୁ ମ୍ୟୁନିସିପାଲିଟି ଗାଡ଼ି ଆସିଲେ ସେଇଠି ଦେବୁ। ହଁ ଠିକ୍ କଥା। ବୋଉ ଟିକେ ଶୁଣ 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 ଆଉ ଏଇ